କାଳିଆବାବୁ, ଆପଣ ଏ କ'ଣ ଆଲୋଚନା କରିଛନ୍ତି? ଶ୍ରୀରାମ ନାହାନ୍ତି, ଏଇଟା କେଉଁ ପ୍ରକାର କଥା ଭାଇ? ଭୁଲ କଥା ଆପଣ ଆଲୋଚନା କରିଛନ୍ତି। ଦେଖନ୍ତୁ ଏ ଭିଡ଼ିଓଟାକୁ, ମୁଁ ଯଦି ଭୁଲ କହୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମାଲିକ। ବହୁତ ସାରି ଭାଇ ମୋତେ କମେଣ୍ଟ କରିଛନ୍ତି ଯେ ରାମ ସତ, କାଲ୍ପନିକ ନୁହଁ। ମାଲିକ, ଯଦି ରାମ ସତ, ରାମଙ୍କ ସେତୁ ବନ୍ଧ କାହିଁ? ଯେଉଁ ପଥରରେ ରାମ ରାମ ଲେଖା ହେଇଥିଲା, ସେ ପଥର କାହିଁ? ଯଦି ବା ତମ ରାମ ସତ, ବାଳି ତ ରାମର କିଛି ଅନିଷ୍ଟ କରିନଥିଲା। କ'ଣ ପାଇଁକି ରାମ ଲୁଚିକି ତୀର ମାଇଲା? ମାଲିକେ, ବାଳି କ'ଣ ସୀତାଙ୍କର ବଳାତ୍କାର କରିଥିଲା କି? ରାମ କ'ଣ ପାଇଁ ବଧ କଲା? ରାମ ବି ବୈଷ୍ଣବ ନୁହଁ, ରାମ କ୍ଷତ୍ରିୟ। ଏ କେତେଟା ଖଣ୍ଡେ ବେହି ପୁଅ, ମୋଦିର ଚେଲା, ରାମ ରାମ ନାରା ଲଗେଇକି ବହେ ନାଗା ମାଂସ ଗିଳୁଛନ୍ତି, ଓଡ଼ିଶାର ଅନିଷ୍ଟ ପାଚୁଛନ୍ତି। ମାଲିକେ, ଜଗନ୍ନାଥ ସତ, ମେଘନାଥ ପାଚିରି ସତ। ପ୍ରାୟ ପିଲା କହିବେ, ଯିଏ ରାମ ସିଏ ଲକ୍ଷ୍ମଣ ସିଏ କୃଷ୍ଣ। ଆରେ ନା ରେ, ଯେବେ ଦେଖିବ ଦୁଇ ନୟନେ, ତେବେ ଯିବ ନିଜ ବଚନେ। ଯେବେ ନ ଦେଖିଛ ଦୁଇ ନୟନେ, କେବେ ନ ଯିବ ପର ବଚନେ। ଏ ଶଳା ମୋଦିର ଗେମ୍ରେ ଭାଇ, ରାମ କେବେଠାରୁ ମୃତ୍ୟୁବରଣ କରିଛି ଏଇ ଅନିଷ୍ଟ କରିବା ହେତୁ। ମାଲିକେ, ଆପଣ ଯଦି ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କାଳିଆ ବାବୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଜ୍ଞାନଗୁଣୀ ବୋଲି ଭାବୁଥିଲି, କାରଣ ଆପଣ ଭଲ ଭଲ ଢଗ କୁହନ୍ତି, ଭଲ ଭଲ ଆଲୋଚନା କରନ୍ତି। କିନ୍ତୁ ଆଜି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଇଏ କଥା ଆପଣଙ୍କର ନିଜର କି ଫେମସ୍ ହେବା ପାଇଁ କରୁଛନ୍ତି, ମୁଁ ଜାଣେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କୁ କଷ୍ଟ ଦେଇଛି। ଖାସ୍ କରିକି ହିନ୍ଦୁ ଭାଇମାନଙ୍କୁ କଷ୍ଟ ଦେଇଛି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଶ୍ରୀରାମକୁ ପୂଜା କରୁଛନ୍ତି, ଦେବାଦେବୀଙ୍କୁ ପୂଜା କରୁଛନ୍ତି, ସେମାନଙ୍କୁ ମଧ୍ୟ କଷ୍ଟ ଦେଇଛି। ତ ଆପଣ ଏକଥା କହିବାର ନଥିଲା। ଏ କଥାଟି ଆପଣଙ୍କର, ଏ କଥାଟି ନିଶ୍ଚିତ ଭାବରେ ଭୁଲ ଅଛି। ଏଟାକୁ ଆପଣ ସମର୍ଥନ କରନ୍ତୁ, କାରଣ ଆପଣ ଯେଉଁ ଏ କଥା କହିଛନ୍ତି, କେତେ ଲୋକଙ୍କ ମନକୁ କଷ୍ଟ ଦେଇଛି, କେତେ ଲୋକଙ୍କ ମନକୁ ଯନ୍ତ୍ରଣା ଦେଇଛି, ଆପଣ ବୁଝିପାରିବେନି। ଆପଣଙ୍କ ଏଇ ଗୋଟିଏ କଥାରୁ ଦଙ୍ଗା ହେଇଯାଇପାରେ ଭାଇ। ଏଇଟା ଠିକ୍ କଥା ନୁହେଁ। ଆପଣ ଏଟାକୁ ବଦଳାନ୍ତୁ ଏ ଜିନିଷକୁ। ଆପଣ ଭାବୁଛନ୍ତି ମୁଁ ଯାହା କହିଲେ କେହି କିଛି କହୁନାହାନ୍ତି, ଯାହା କହିଲେ ସମସ୍ତେ ସହି ଯାଉଛନ୍ତି, ସେମିତି ନୁହେଁ। ଏଇଟା ଗୋଟେ ଆତ୍ମୀୟତାର କଥା, ଏଇଟା ଗୋଟେ ଭରସାର କଥା। ଆପଣ ଜାଣିବା ରଖିବା ଦରକାର, ସବୁବେଳେ ଗୋଟେ କଥା ଜାଣି ରଖିବା ଦରକାର, ଅଳ୍ପ ବିଦ୍ୟା ଭୟଙ୍କର, ଯେଉଁଟା କଥା ଅଛି ନା, ଠିକ୍ ସେଇଭଳିଆ ପରିସ୍ଥିତି ଆଜ୍ଞା। ଆପଣ ଯଦି ଭାବୁଥାନ୍ତି ଯେ କି ମୁଁ ସବୁ କଥା ଜାଣିଛି, ସବୁ କଥା ଇଏ କରିଛି, ସବୁ କଥା ବିଚାର କରିଛି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ଚିନ୍ତାଧାରା ହିଁ ଭୁଲ। ଆପଣ ବାପା ମାଆଙ୍କୁ ପଚାରନ୍ତୁ, ସେ ହିଁ କହିବେ କେତେ ଦୂର ଆପଣ ଠିକ୍ କହିଛନ୍ତି, କେତେ ଦୂର ଭୁଲ କହିଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଗାଳିଟାକୁ ଦେଖନ୍ତୁ। ଆପଣଙ୍କ ପରିବାର, ଆପଣଙ୍କ ଗାଁ ଲୋକ, ଆପଣଙ୍କ ସାହି ଭାଇ ଦେଖୁଥିବେ ଯେତେବେଳେ, ସେ ଚିନ୍ତା କରୁଥିବେ, "ଆରେ କାଳିଆ, କ'ଣ ତୋତେ ଗାଳି ଦେଉଛନ୍ତି ଲୋକ ସୋସିଆଲ ମିଡ଼ିଆରେ?" ଏଇଟା ସୋସିଆଲ ମିଡ଼ିଆ ନୁହେଁ, ଉଲଗ୍ନ ଅବସ୍ଥା ଏଇଟା। ତ ନିହାତି ଭାବରେ ଏଠୁ ଦୂରେଇକି ରୁହନ୍ତୁ ଭାଇ। ଯଦି ଆପଣ ଜାଣିନାହାନ୍ତି, ତାହେଲେ କୁହନ୍ତୁନି। ଯଦି କାହାରିକି ମନକୁ ଆପଣ ଭାବୁଛନ୍ତି ଏ କଥା କହିଦେଲେ କାହାରି ମନକୁ କଷ୍ଟ ହେବ, ତ ଏଟା ବି କୁହନ୍ତୁନି ଭାଇ। କାହାରି ମନକୁ କଷ୍ଟ ଦେବା ପାଇଁ ଆମେ କିଏ? ଏଇଟା ଭୁଲ ଜିନିଷ ଭାଇ, ଏଇଟା କହିବା କଥା ନଥିଲା ଆପଣଙ୍କର। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ। ଯଦି ଭୁଲ ତ୍ରୁଟି ଅଛି, ତାହେଲେ କ୍ଷମା କରିବେ ଭାଇ ମାନେ।